ବଙ୍ଗୋପସାଗରରେ ଆସୁଛି ବାତ୍ୟା, 22 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ପରବର୍ତ୍ତୀ 72 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ, 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ, ଏହାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା, 22 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ, ଏହା ଧୀରେ ଧୀରେ ବା ପରବର୍ତ୍ତୀ 72 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ, 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଏହାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ବାତ୍ୟାକୁ ନେଇ? ନିହାତି ଭାବରେ ଚିନ୍ମୟୀ, ଆମେ ଯଦି କହିବା 22 ତାରିଖରେ ଯେଉଁ ବାତ୍ୟା ଆସୁଛି ୟସ୍, ତାକୁ ନେଇକି ପାଣିପାଗ ତରଫରୁ ଯାହା ସୂଚନା ମିଳୁଛି, 22 ତାରିଖରେ ଏହା ଲଘୁଚାପର ରୂପ ନେବ ଏବଂ ତାପରେ ବାତ୍ୟା ଅନୁଭୂତ ହେବ। ଏବଂ ଯାହା SRCଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଉଥିଲା, 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ, ଏବଂ 23 ତାରିଖ ସୁଦ୍ଧା ସମୁଦ୍ରରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ କୁହାଯାଇଛି। ଏବଂ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପୂର୍ବରୁ ନିଜର ସଚେତନତା ରହିବା ପାଇଁ। ଆମେ ଏବେ ଅଛୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ପାଖରେ ପାଣିପାଗ ଅଫିସରେ। ଆମ ସହିତ ଅଛନ୍ତି ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଗୌରାଙ୍ଗ ଚନ୍ଦ୍ର ବେହେରା। ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ସେ କେମିତି କ'ଣ ବାତ୍ୟା ରହିବ, କେବେ ଲଘୁଚାପ ସୃଷ୍ଟି ହେବ ଏବଂ କେବେ ବାତ୍ୟାର ରୂପ ନେବ। ଆଜ୍ଞା, ଆମର ଯେଉଁ ବର୍ତ୍ତମାନ ଆପଣଙ୍କ ପାଖରେ ଆମର ଯେଉଁ ଆମ ବିଭାଗ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଯେ ଆମର 22 ତାରିଖ ବେଳକୁ ନର୍ଥ ଆଣ୍ଡାମାନ ସିରେ ଗୋଟେ ଆପଣଙ୍କ ଲଘୁଚାପ ହେବ କ୍ଷେତ୍ର ବନିବାର ଅଛି, ଯେଉଁ ଲଘୁଚାପ ପରବର୍ତ୍ତୀ ଷ୍ଟେଜ୍ରେ ତା'ର ବିଭିନ୍ନ ରୂପକୁ ଆସିବ। ତେଣୁ ବର୍ତ୍ତମାନ ଆମର 22 ତାରିଖରେ ଆକ୍ଚୁଆଲି ରୂପରେଖ ଜଣାପଡ଼ିବ 22 ତାରିଖରେ, କାରଣ ଯେହେତୁ ବର୍ତ୍ତମାନ ଆମର ମନସୁନ୍ ଆଡ଼ଭାନ୍ସ ଟାଇମ୍, ତେଣୁ ଏଇ ଲଘୁଚାପ ଫଳରେ ଆମର ମନସୁନ୍ ଆଡ଼ଭାନ୍ସ କରିବ ଆଣ୍ଡାମାନ ସିରେ। ତେଣୁ ବର୍ତ୍ତମାନ ଆମର ଇଷ୍ଟ ସେଣ୍ଟ୍ରାଲ ବେରେ ଆମର ଏଇଟା ଫର୍ମ ହେଇଛି, ଯେଉଁଟାକି ଆମର ନର୍ଥ ଆଣ୍ଡାମାନ ସି ବୋଲି କୁହାହେଉଛି। ତେଣୁ ଏଇଟା 22 ତାରିଖରେ ଆପଣଙ୍କର ମେନଲି ଆମର ସେତେବେଳକୁ ଜଣାପଡ଼ିଛି ଯେ ଆକ୍ଚୁଆଲି ଲଘୁଚାପ ଯେଉଁ ହେଇଛି, ଲଘୁଚାପର ପରବର୍ତ୍ତୀ ଯେଉଁ ତା'ର ଯେଉଁ ଷ୍ଟେଜ୍ ଅଛି, ସେଇ ଷ୍ଟେଜ୍ଟା ତା ପରବର୍ତ୍ତୀ ଷ୍ଟେଜ୍ରେ ଆମ ଅଫିସରୁ ଆମର ଆପଣମାନଙ୍କୁ ଜଣାଇ ଦିଆଯିବ। ଏବଂ ଯେହେତୁ ବର୍ତ୍ତମାନ ଆକଳନ କରାହେଇଛି, ଯେହେତୁ 10 ଦିନ ପୂର୍ବରୁ ବି ଆମର ଦିଆଯାଇପାରୁଛି, ତେଣୁ ବର୍ତ୍ତମାନ ଯାହାଟା ଆପଣଙ୍କର କହିଲେ ଯେ ଆମର ଅଲରେଡ଼ି ଅଫିସରୁ ଇସ୍ୟୁ ହେଇଯାଇଛି ଯେ ଆଲର୍ଟ ରହିବା ପାଇଁ 10ଟା ଜିଲ୍ଲାକୁ, ତେଣୁ ସେଇ ଅନୁସାରେ ରହିବା ଉଚିତ। କାହିଁକିନା ଯେହେତୁ ଆମର ଏଠି ଏଇ ସିଜିନ୍ରେ ଆମର ଆସେ ବାତ୍ୟା ବା ଲଘୁଚାପଟି ଆସେ, ଲଘୁଚାପ ପରବର୍ତ୍ତୀ ଷ୍ଟେଜ୍ଟା 22 ତାରିଖ ପରବର୍ତ୍ତୀ ଜଣାପଡ଼ିବ। ଏବେଠୁ ଆପଣଙ୍କ ପାନିକ୍ ହେବାର କିଛି ନାହିଁ, କାରଣ ଆମର 22 ତାରିଖ ବେଳକୁ ଆପଣଙ୍କର ରିପୋର୍ଟ, ଆମର ରିପୋର୍ଟ ଆକ୍ଚୁଆଲି ରିପୋର୍ଟଟା ସେତେବେଳକୁ ଜଣାପଡ଼ୁଛି ଯେ ଲଘୁଚାପର କେଉଁ ଭଳିଆ ସ୍ଥିତି ରହିଛି। କେବେ କ'ଣ ବାତ୍ୟାର ରୂପ କେବେ କ'ଣ ନେବ, ଯଦି ଆମେ କହିବା ଓଡ଼ିଶାର କେଉଁ କେଉଁ ଜିଲ୍ଲା ପ୍ରତି ସତର୍କ ରହିବ? ହଁ, ଓଡ଼ିଶାର ମେନଲି ଆପଣଙ୍କର ଯାହା ଜଣାପଡ଼ିଛି, ଯଦି ଆକ୍ଚୁଆଲି ଆମର ଏଇପଟ ଦେଇକି ଆସେ ଆମର, ତାହେଲେ ଆମର ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏପଟେ ଦେଇଯିବ, ଦେଇକି ଆପଣଙ୍କର ନର୍ଥ ୱେଷ୍ଟ ଡାଇରେକ୍ସନରେ ଗତି କରାଯାଏ। ଜେନେରାଲି ଆପଣଙ୍କର ଆଗରୁ ଯେଉଁ ବି ଲଘୁଚାପ ହେଇଯାଇଛି ଏଇ ସମୟରେ, ସେଇଟା ବାଂଲାଦେଶ ଦେଇକି ଯିବାର ପସିବିଲିଟି ବେଶୀ ଅଛି। କେମିତି କ'ଣ ପବନର ବେଗ? ପବନର ବେଗ ଆପଣଙ୍କର ଯେଉଁ ସେଇ ଯେଉଁ କୁହାହେଲା ଯେ ପବନ ଲଘୁଚାପ ରହିଲେ ଆମର ଧରନ୍ତୁ 17 knots ଏବଭ୍ରୁ ହେଲେ ଲଘୁଚାପ ରହିବ, 34 ଏବଭ୍ ରହିଲେ ଡିପ୍ରେସନ୍ ରହିବ, ଏଇସବୁ ଷ୍ଟେଜ୍ ସବୁ ରହିଛି ୱିଣ୍ଡର କ୍ରାଇଟେରିଆ ଉପରେ। ତେଣୁ ସେ ୱିଣ୍ଡ କ୍ରାଇଟେରିଆ ଅନୁସାରେ ଆମର ଲଘୁଚାପର ଯେଉଁ ପରବର୍ତ୍ତୀ ଯେଉଁ ଷ୍ଟେଜ୍ କୁହାହେଉଛି, ସେଇଟା ସେ ୱିଣ୍ଡ ସ୍ପିଡ଼୍ର ଉପରେ ଡିପେଣ୍ଡ କରେ। ୱିଣ୍ଡ ସ୍ପିଡ଼୍ ଅନୁସାରେ ଆମର ନେକ୍ସଟ ସାଇକ୍ଲୋନ୍ଟା ଯେଉଁ ଆସିବ ସେଇଟା ତା ଉପରେ ଡିପେଣ୍ଡ କରେ, ଏବଂ ତା ସେତିକି ବେଳେ ହିଁ ସେଇଟା କୁହାଯାଇପାରିବ, ଏତେ ଆଗରୁ ଏଇଟା ଆକଳନ କରିହେବନି ବର୍ତ୍ତମାନ। ନା, କାରଣ ରୂପରେଖ ବର୍ତ୍ତମାନ ଫର୍ମେସନ୍ ହେବାର ଅଛି, ଫର୍ମେସନ୍ ହେଇନି, ଫର୍ମେସନ୍ ହେଲା ପରେ ଯାଇକି ଆପଣଙ୍କର ଆକ୍ଚୁଆଲି ଯେଉଁ ଆମର ପିକ୍ଚର୍ଟା ମିଳିଯିବ। ନିହାତି ଭାବରେ ଚିନ୍ମୟୀ, ଆପଣ ଯାହା ଶୁଣୁଥିଲେ 22 ତାରିଖରେ ଯାହା ଫର୍ମେସନ୍ ହେବାର ଅଛି, ଫର୍ମେସନ୍ ପରେ ସଠିକ୍ ରୂପରେ ଜଣାପଡ଼ିବ କି ବାତ୍ୟାଟି ରୂପ କେଉଁ ଦିଗକୁ ଯାଉଛି ଏବଂ କେଉଁ କେଉଁ ଓଡ଼ିଶାର କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଚିନ୍ମୟୀ, ନିଶ୍ଚିତ ଭାବରେ ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।